अच्छा अच्छा, ठीक। ठीक। ତ ତା ପୂର୍ବରୁ ଆପଣମାନେ ଯେହେତୁ ପ୍ରଥମ ଦିନ ଆମେ ଦୂର ଦୂରରୁ ଆସୁ, ଉଭୟ ଉଭୟକୁ ଜଗିବା, ଆଳତ କହିବା ପାଇଁ ଆମେ ଡେରି ହେଇଯାଏ। ସେ ସମୟ ଆପଣ ଗୋଟେ ଭଲ ଗୋଟେ ଚିତ୍ର ଦେଖୁଥିଲୁ, ଡକୁମେଣ୍ଟାରୀ ଫିଲ୍ମ ଯୋଉ ଓଡ଼ିଆରେ କ'ଣ କହୁଛନ୍ତି ସେଟାକୁ ଆମେ ଦେଖିଲୁ। ଯୋଉ ଗୀତ ଆପଣଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ସ୍ପର୍ଶ କରିଥିବେ। ଆଉ ଏଇ ଗୀତଟାକୁ ଆଜି କେତେ ଜଣ ପ୍ରଥମ ଥର ଦେଖିଲେ? ଆମେ ବାରମ୍ବାର ଦେଖିଛୁ, ନୂଆ ନୁହେଁ। ତ ଏଇ ଯୋଉ ଗୀତ ପଛରେ ଆପଣମାନେ ଜାଣିଥିବେ ଓଡ଼ିଶାର ଅତି ପରିଚିତ ଥିଲେ। ଗତ ଦିନମାନଙ୍କରେ ଇଣ୍ଡିଜିନିୟସ୍ ପିପୁଲ୍ସ ଫୋରମ୍ ଗୋଟେ ହ୍ୟୁମାନ ରାଇଟ୍ ଭାয়োଲେସନକୁ ନେଇକି ବା ଆଦିବାସୀ ଅଞ୍ଚଳରେ ଆଦିବାସୀ ମାନେ ଯୋଉ ବାରମ୍ବାର ଯୋଉ ସ୍ଥାନାନ୍ତର ହେଉଛନ୍ତି, ବାସସ୍ଥାନରୁ ଚ୍ୟୁତ କରାଯାଉଛି, ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତା ସନ୍ଦର୍ଭରେ ଆମେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରେ ଯେତେବେଳକୁ ପିପୁଲ ଟ୍ରିବ୍ୟୁନାଲ କରିଥିଲୁ, ବଡ଼ ମାନେ ସହଯୋଗ ବି କରିଥିଲେ ଆମର ସମସ୍ତଙ୍କ ପ୍ରିୟ ଷ୍ଟାନଲି, ୱିଲିୟମ ଷ୍ଟାନଲି ସାର୍। ସେ ବର୍ତ୍ତମାନ ଇହ ଧାମରେ ନାହାନ୍ତି। ଗତ ତା ସହିତ ଆଜି ଯୋଉ ପେସାର ମୁଖ୍ୟ ଯେ ଯଦି ଶିଳ୍ପୀ କହିବା ବିଡି ଶର୍ମା ବି ନାହାନ୍ତି। ତମାମ ଯୋଉ ଅଛନ୍ତି ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ବାର୍ତ୍ତା ରଖି ଯାଇଛନ୍ତି। ଆମେ ସେମାନଙ୍କୁ ସ୍ମରଣ କରି 2 ମିନିଟ୍ ଆମେ ନିରବ ପ୍ରାର୍ଥନା କରିବା। ଆପଣଙ୍କ ମନରେ ଗୋଟେ ଜାଣିବା ପାଇଁ ଗୋଟେ ଉତ୍ସୁକ ପ୍ରକାଶ କରୁଥିବ ଯେ state level round table consultation on PESA ବା ଆମେ ଡିସ୍କସନ କରୁଛେ, ଏଇଠି ଦେଖିବେ ଆମର ଡାଇସ୍ ନାହିଁ କି ମଞ୍ଚାସୀନ ବ୍ୟକ୍ତି କେବେ ନାହାନ୍ତି। କିଏ ବଡ଼ ନୁହନ୍ତି, କିଏ ଛୋଟ ବି ନୁହନ୍ତି। ଆମେ ଯେମିତି ଗାଁରେ ଗଛ ମୂଳ ବସୁଛୁ, ଆମେ ଗଛ ମୂଳ ବସିଲା ବେଳେ ହଉଛି ନାହିଁ। ତେଣୁ ଆମେ ସମସ୍ତେ ଏଇଠି କିଏ ବଡ଼ ଠାରୁ ବହୁତ ବଡ଼ ବି ଅଛନ୍ତି, ସାନ କିଏ ନାହାନ୍ତି। ଆମେ ସମସ୍ତେ ସମାନ ଆଉ ଆମେ ନିଜେ ନିଜକୁ ଆମେ ସମ୍ମାନ ଦଉଛୁ, ଦବା। ତ ମୁଁ ଜଣକୁ ଜଣକୁ ମାନେ ଇଏ କରିକି ମୁଁ କହିବି ନାହିଁ। ତେଣୁ ଯେହେତୁ ମଞ୍ଚାସୀନ ସାର୍ ମାନେ ଅଛନ୍ତି, ଆମେ ବି ଜାଣିନାହୁଁ ଆଉ ସାର୍ ମାନେ ବି ଆମକୁ ଜାଣିନାହାନ୍ତି। ତେଣୁ ସଂକ୍ଷେପରେ ନିଜ ନାମ, ଜିଲ୍ଲା ଆଉ ଯଦି ସଂଗଠନ, ଯଦି କୋଉ ସଂଗଠନରେ, ଏଇ 3ଟା ବିଷୟ କହିବା। ଆମେ କୁଇକଲି ଏଇଟାକୁ ସାରିବା, ଏଇଟା ପାଇଁ ବହୁତ ସମୟ ଆମେ ନେବା ନାହିଁ। ସମସ୍ତେ ନମସ୍କାର। ମୋର ନାଁ ନବାରତା ସିନ୍ଧେ ଆଉ ମୋର ରାୟଗଡ଼ା ଜିଲ୍ଲା କୁର୍ଲି ପଞ୍ଚାୟତ ଗ୍ରାମ କୁର୍ଲି। ନମସ୍କାର, ନାଁ କବିତା ପାଠା, ଗ୍ରାମ ଖଜୁରୀ, ରାୟଗଡ଼ା ଜିଲ୍ଲା, କୁର୍ଲି ପଞ୍ଚାୟତ। ସମସ୍ତଙ୍କୁ ନମସ୍କାର। ମୋ ନାଁ ବିମଳ ଟପ୍ପୋ, ସୁନ୍ଦରଗଡ଼ରୁ ଆସିଛି। ଫୋରମ୍ ଫର୍ ଗ୍ରାମ ସଭା କମିଟିର ପ୍ରେସିଡେଣ୍ଟ। ଦୀର୍ଘ 7 ବର୍ଷ ହେଲାଣି ଆମେ ବିସ୍ଥାପନ ଖିଲାପରେ ଆମେ ସଂଘର୍ଷ ଜାରି ରଖିଛୁ। ଧନ୍ୟବାଦ। ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହେଉଛି ଗୋପୀନାଥ ମାଝୀ। ମୁଁ ସିଏଟିର ଷ୍ଟେଟ୍ କନଭେନର ଅଛି। ତା ସାଙ୍ଗେ ସାଙ୍ଗେ ଗୋଟେ ନିଜସ୍ୱ ଅର୍ଗାନାଇଜେସନ୍ ଅଛି ଝାରସୁଗୁଡ଼ା ଜିଲ୍ଲାରେ, ଯିଏକି ହୀରାକୁଦ ବିସ୍ଥାପିତଙ୍କ ପାଇଁ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଛି। ସମସ୍ତଙ୍କୁ ଜୁହାର। ମୋ ନାଁ ହେଉଛି ରଞ୍ଜିତ କୁମାର ପାଙ୍ଗି, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ପଟାଙ୍ଗ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତ ଦେଓମାଲରୁ ଆସିଛି। ମୁଁ ଅମରଜିତ ଡେଭଲପମେଣ୍ଟର କନଭେନର। ସମସ୍ତଙ୍କୁ ନମସ୍କାର। ମୁଁ ରାଜକିଶୋର ଦାସ, ମୁଁ ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୁଁ ଓଡ଼ିଶା ୱେଲଫେୟାର କ୍ୟାଡର ସର୍ଭିସର ଅଫିସର ଥିଲି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ପରେ 2013ରୁ ମୁଁ ଡିପାର୍ଟମେଣ୍ଟ ST SC development ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଥିଲି। 2019ରେ ରିଟାୟାର୍ଡ କଲି। ତାପରେ ଗଭର୍ଣ୍ଣମେଣ୍ଟ ମୋତେ ଓଏସଡି ହିସାବରେ ରିଏନଗେଜ୍ କଲେ ଆଉ ଲାଷ୍ଟଲି ମୁଁ ଜୁଲାଇ 23ରେ ହିଁ ଅବ୍ୟାହତି ନେଲି। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଡକ୍ଟର ସି ଏସ୍ ରାଜନେକା। ମୋ ଘର ସୁନ୍ଦରଗଡ଼ ଆଉ ମୁଁ ଏବେ ରାଜଗାଙ୍ଗପୁର ଏମଏଲଏ ଅଛି। ସମସ୍ତଙ୍କୁ ନମସ୍କାର। ମୋ ନାଁ ଚୁନୁରାମ ମାର୍ଣ୍ଡି। ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଆଉ ମୁଁ ଜଣେ ରେଲୱେ ଅଧିକାରୀ ଥିଲି, ଅଫିସର। ରିଟାୟାର ହେଇକି ଏବେ ସମାଜ ସେବା ସମ୍ପୃକ୍ତ। ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ମୁଁ ଶ୍ୟାମ ସୁନ୍ଦର ହାଁସଦା, ମୟୂରଭଞ୍ଜରୁ ଆସିଛି। ଆଗରୁ ପୁଲିସ ବିଭାଗରେ ଥିଲି, ବର୍ତ୍ତମାନ ପୁଲିସ ଥିଲେ ଆଉ କଣ। ନମସ୍କାର। ନମସ୍କାର। ମୋ ନାଁ ହେଉଛି କରୁଣାକର ପଟ୍ଟନାୟକ। ମୁଁ ଆଜ୍ଞା 27 ବର୍ଷ ନା 26 ବର୍ଷ ହେଲା ରିଟାୟାର୍ଡ କଲି ଆଉ ପଞ୍ଚାୟତରାଜ ବ୍ୟବସ୍ଥା ସହିତ ବନ୍ଧୁ ମାନେ ମୋତେ ସଂଶୋଧିତ କରିକି ରଖିଥିଲେ। ଏବେ କିଛି ଅଭ୍ୟାସଗତ ବ୍ୟବସ୍ଥା ଦୂରେଇ ଯାଉଛି ମଝିରେ ମଝିରେ। ଆଜି ଯେତେବେଳେ ଡାକିଲେ, ମୁଁ ଖୁସିରେ ଆସିଛି ଆପଣମାନଙ୍କ ସହିତ ଦେଖା। ସମସ୍ତଙ୍କୁ ନମସ୍କାର। ମୋ ନାଁ ସନ୍ଦୀପ ପଟ୍ଟନାୟକ। ଆଉ ମୋତେ ଏଇସବୁ ବିଷୟରେ କାମ କରେ ଆଉ ମୁଁ ଭୁବନେଶ୍ୱରରେ ରହୁଛି। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ମୋ ସମସ୍ତଙ୍କୁ ନମସ୍କାର। ମୋ ନାଁ ଦୀପକ ପାଣି। ଗ୍ରାମ ସ୍ୱରାଜ ବୋଲି ଗୋଟେ ସଂଗଠନ ଅଛି, ତା ସାଙ୍ଗରେ ଜଡ଼ିତ। ବାରିପଦାରେ ରୁହେ ଆଉ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ଆଉ ସମସ୍ତଙ୍କୁ ନମସ୍କାର। ଆଉ ମୋ ନାଁ ଆଶିଷ ଆଉ ମୁଁ ସିୱାଇଏସ୍ଟି କୋରାପୁଟରୁ ଆସିଛି। ସମସ୍ତଙ୍କୁ ନମସ୍କାର। ମୋ ନାଁ ପାଣ୍ଡୁରାମ ହେମ୍ବ୍ରମ, ଓଡ଼ିଶା ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ସମ୍ପାଦକ ଅଟେ। To ownership, access to collect, use and sell ମଧ୍ୟ ରାଇଟ୍ ହୋଲ୍ଡର୍ସ ମାନଙ୍କର, ଯାହାକି ଏସଟି, ଯେଉଁମାନେ ଫରେଷ୍ଟ ଡୱେଲିଂ ସିଡ୍ୟୁଲ୍ ଟ୍ରାଇବ୍ସ ବା ଓଟି ଏଫଟିସ୍ ଯେଉଁମାନେ ଏଲିଜିବଲ୍, ତାଙ୍କ ଉପରେ ନ୍ୟସ୍ତ କରାଗଲା। ତା ଛଡ଼ା ଆପଣ ସେକ୍ସନ 4 ମଧ୍ୟ ପଢ଼ିବେ ଏଫଆରଏ ର, ଯେଉଁଥିରେ କି ଗୋଟେ ଓଭରରାଇଡିଂ ପ୍ରୋଭିଜନ୍ସ ଅଛି। ସେଥିରେ ଲେଖା ହେଇଛି ଯେ notwithstanding anything contained in any other law for the time being in force and subject to the provisions of FRA, the central government hereby recognizes and vests forest rights on the FTST and OTFTs in respect of all forest rights mentioned in section 3. Right of ownership, access to collect ଅଛି, ଯେଉଁଥିରେ କି minor forest produce କୁ ସେମାନେ ତାଙ୍କ ଟ୍ରାଡିସନାଲ ବାଉଣ୍ଡ୍ରି, ଭିଲେଜ ବାଉଣ୍ଡ୍ରି ଭିତରୁ ଆଣିପାରିବେ, କଲେକ୍ଟ କରିପାରିବେ, ଭ୍ୟାଲୁ ଆଡ୍ କରିପାରିବେ, ବ୍ୟବହାର କରିପାରିବେ ଆଉ ବିକି ମଧ୍ୟ ପାରିବେ। ତ ଏଇ ଯେଉଁ ଓଭର ରାଇଡିଂ ପାୱାରଟା ଦିଆଯାଇଛି ସେକ୍ସନ 4(1)ରେ, ଏଇଟା ଗୋଟେ ଲଙ୍ଗ ଆବଷ୍ଟ୍ରାକ୍ଟ କ୍ଲୋଜ୍। ମାନେ ଏଇଟା ସବୁ ତା ପୂର୍ବରୁ, ଫରେଷ୍ଟ ରାଇଟ୍ ଆକ୍ଟ ପୂର୍ବରୁ ଯେତିକି ଲ, ଯେତିକି ଏନାକ୍ଟମେଣ୍ଟ ଅଛି, ତାକୁ ଇଏ ସୁପରସିଡ୍ କରେ। ଏଇଟା ଜଣେଇବା ମାନେ ହେଲା ଯେ ଆପଣଙ୍କର ଯେଉଁ 2002 ରୁଲ୍ସ ସେମାନେ ରେଫର କରିକି ଏବେ ଡ୍ରାଫ୍ଟ ରୁଲ୍ସ କରିଛନ୍ତି, ସେଟା ରିଡଣ୍ଡେଣ୍ଟ ହେଇଗଲାଣି after enactment of Forest Right Act। ତା ଛଡ଼ା ପେସାର ବି ଯେଉଁ ଅଛି ସେକ୍ସନ 4(m)(2), ଆପଣ ଦେଖିବେ, ସେଥିରେ ବି ମଧ୍ୟ କୁହାଯାଇଛି, the state legislature shall ensure that the panchayats at the appropriate level and the gram sabha are endowed specifically with the ownership of minor forest produce.